ଆଜିର ଏହି କାଳାଂଶକୁ ମୋର କୁନି କୁନି ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଗୁରୁମା ଆଜି ତୁମମାନଙ୍କୁ ଗୋଟିଏ ସୁନ୍ଦର କାହାଣୀ କହି ଶୁଣାଇବେ। ସେହି କାହାଣୀଟିର ନାଁ ହେଲା ଶ୍ରବଣ କୁମାର। ବହୁତ ଦିନ ତଳର କଥା। ଶ୍ରବଣ କୁମାର ନାମରେ ଜଣେ ବାଳକ ଥିଲେ। ତାଙ୍କର ବାପା ଅନ୍ଧ ଓ ମା ଅନ୍ଧୁଣୀ ଥିଲେ। ସେମାନେ କିଛି ବି ଦେଖିପାରୁନଥିଲେ। ଶ୍ରବଣ କୁମାର ସବୁବେଳେ ତାଙ୍କର ବାପା ମାଙ୍କର ପାଖରେ ରହି ସେମାନଙ୍କର ସେବା କରୁଥିଲେ। ବାପା ମାଙ୍କର ସମସ୍ତ କଥା ବୁଝୁଥିଲେ। ଶ୍ରବଣ କୁମାର ଧୀରେ ଧୀରେ ବଡ଼ ହେଲେ। ଥରେ ତାଙ୍କର ମା ଓ ବାପା ତୀର୍ଥସ୍ଥାନ ବୁଲିବାକୁ ଇଚ୍ଛା କଲେ। ଶ୍ରବଣ କୁମାର କାଠର ଭାରଟିଏ ତିଆରି କଲେ। ଭାରର ଦୁଇ ପଟରେ ଗୋଟାଏ ଲେଖାଏଁ ବଡ଼ ଟୋକେଇ ଝୁଲାଇଲେ। ସେଥିରେ ମା ବାପାଙ୍କୁ ବସାଇଲେ। ଶ୍ରବଣ କୁମାର ନିଜ କାନ୍ଧରେ ଭାରକୁ ବୋହି ତାଙ୍କ ମା ବାପାଙ୍କୁ ଅନେକ ତୀର୍ଥସ୍ଥାନ ବୁଲାଇଲେ। ଦିନେ ଶ୍ରବଣ କୁମାର ଓ ତାଙ୍କ ବାପା ମା ସରଜ ନଦୀ କୂଳରେ ବିଶ୍ରାମ ନେଉଥିଲେ। ତାଙ୍କର ମା ଓ ବାପାଙ୍କୁ ଭାରି ଶୋଷ ଲାଗିଲା। ଶ୍ରବଣ କୁମାର ତାଙ୍କ ମା ବାପାଙ୍କୁ ବସାଇ ଦେଇ କଳସି ନେଇ ନଦୀରୁ ପାଣି ଆଣିବାକୁ ଗଲେ। ଏହି ସମୟରେ ଅଯୋଧ୍ୟାର ରାଜା ଦଶରଥ ସେଠାକୁ ଶିକାର କରିବା ପାଇଁ ଆସିଥିଲେ। ଶ୍ରବଣ କୁମାର କଳସିରେ ପାଣି ଭରିବା ସମୟରେ ଘଡ଼ ଘଡ଼ ଶବ୍ଦ ଶୁଭିଲା। ସେଇ ଘଡ଼ ଘଡ଼ ଶବ୍ଦ ଶୁଣି ରାଜା ଭାବିଲେ ହରିଣଟିଏ ପାଣି ପିଉଛି ବୋଧେ। ଦଶରଥ ସେ ଦିଗକୁ ଲକ୍ଷ୍ୟ କରି ଶବ୍ଦଭେଦୀ ଶରଟିଏ ମାରିଲେ। ଶରଟି ଯାଇ ଶ୍ରବଣ କୁମାରଙ୍କର ଛାତିରେ ବାଜିଗଲା। ସେ କଷ୍ଟରେ ଖୁବ୍ ଜୋରରେ ଚିତ୍କାର କଲେ। ଚିତ୍କାର ଶୁଣି ଦଶରଥ ସେ ସ୍ଥାନରେ ଦୌଡ଼ି ପହଞ୍ଚିଲେ। ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଶରଟି ଶ୍ରବଣ କୁମାରଙ୍କର ଦେହରେ ବାଜିଛି। ଶ୍ରବଣ କୁମାର ରାଜା ଦଶରଥଙ୍କୁ ଦେଖି କହିଲେ, ମୋର ଅନ୍ଧ ମା ବାପା ଗଛ ମୂଳରେ ବସିଛନ୍ତି। ତାଙ୍କୁ ବହୁତ ଶୋଷ ଲାଗୁଛି। ପାଣି ମୁନ୍ଦେ ନେଇ ତାଙ୍କୁ ଦେଇଦିଅ। ଶ୍ରବଣ କୁମାରଙ୍କର କଥା ଶୁଣି ଦଶରଥ କାନ୍ଦି ପକାଇଲେ। ତାପରେ ଶ୍ରବଣଙ୍କ ଛାତିରୁ ଶରଟି କାଢ଼ିଦେଲେ। ଶ୍ରବଣ ଛଟପଟ ହୋଇ ସେହି ସ୍ଥାନରେ ମରିଗଲେ। ରାଜା ଦଶରଥ ପାଣି ନେଇ ଶ୍ରବଣ କୁମାରଙ୍କର ମା ବାପାଙ୍କ ପାଖକୁ ଗଲେ। ତାଙ୍କୁ ସବୁ କଥା କହିଲେ। ଶ୍ରବଣ କୁମାର ମରିଯାଇଥିବା କଥା ଶୁଣି ସେମାନେ ଅନେକ କାନ୍ଦିଲେ। ରାଜା ଦଶରଥ ମଧ୍ୟ ନିଜ ଭୁଲ ପାଇଁ ବହୁତ ମନ ଦୁଃଖ କଲେ।